घसली ए चंदू पिसर जा मोठ घसली ए आई आईलो आई आईलो अरे पिला माने काली मु तुम मान को ग्रह और उपग्रह विषय पढ़े थी मन अच्छे तो अरे मन अच्छे ना नहीं ए नटिया कहलु पृथ्वी को कौन कह जाए सर पृथ्वी को मां कह जाए कौन काली मु या पढ़े थी सर बड़ा चुन कहेंगे अपन पर एक दूसरे कही थी पृथ्वी हमर मां सी हम को खाद्य जल वायु दे बंची रखी मु तो सी कहली सौरमंडल ग्रह अच्छा कहलु सौरमंडल सौरमंडल सर आठ टी ग्रह अच्छा बुध शुक्र पृथ्वी मंगल बृहस्पति शनि यूरेन्स नेपच्यून हाँ सर ये भी मन पड़ला पृथ्वी होची गोटे ग्रह गेंडु तू कह ग्रह आ उपग्रह मध्य रे पार्थक्य कौन थाले पार्थक्य वाला अरे लतिया कौन लगले कौती थाले कौती कौती अल्लाह अल्लाह ओए रे थाले घर को पढ़ा देले पढ़ी के आसीबोनी एठी कोन मुंह देखेबे को आछ जिए सूर्य चारिपटे घूरे ग्रह कहती आए ग्रह को परिक्रमा करे ताकू उपग्रह कहती सर मुझे सूर्य चारिपटे पृथ्वी घूरे ग्रह कहती पृथ्वी चारिपटे चंद्रमा माने जन्म घूरे उपग्रह कहती ठीक कहलु पृथ्वीर गोटे मात्र प्राकृतिक उपग्रह है चंद्र सर जन को तो समस्ते मामू डाक उपग्रह बोली केही तो डाकंदिनी आ मु तो सब बेले जन मामू डाके हां हां बाहरी पड़ीला जन मामू रे बड़ भणो जाऊ सर आ मु कोन एका भणो जा आपण भणो जा एटी जते पुओ पिला समस्ते भणो जा मो बापा जेजे कोका ओजा आ समस्ते परा भणो जा आउ जते झियो बुढी समस्ते भाणी दियौ अच्छा कहिलु जन को काहे के मामू कोंती से कथा ना मु जानिनी मते तो कई काई कोई ना दी मते कोई तिले तो मु जानि था दियौ सर मु कहिबी जन्म होची मां लक्ष्मी कर भाई समुद्र मंथन बेले आगो मां लक्ष्मी जन्म होले नउ ते पर जन्म जन्म होले मु जेजे पर कहदिले हां तो जेजे केमिति जानिले कि रे से कोन जन्म मामू रो पंचुआ तिरे जाई मिठाई खाइतिले ना कोन बा चुप निजे तो गोटे गोबर ना पाठो अछि ना साठो अछि आसिला छिगुले की कथा कहिबाकु पौराणिक मतरे नटिया जेजे जहाँ कहिछंती सेइटा ठीक कथा हौ काली पुणी थरे एई विषयरु प्रश्न सब पचारिबी जिए पढ़ी के आसी नथिबो बाहरे खरारे आठै देबी दीटा जन्म सार तो कहते
ଜହ୍ନ ପୃଥିବୀର ଗୋଟିଏ ଉପଗ୍ରହ, ତେବେ ଆକାଶରେ ଗୋଟିଏ ଜହ୍ନ ରହିବା କଥା। ମୁଁ ଦୁଇଟା ଜହ୍ନ ଦେଖିଲିଣି। ବାଥରୁମରେ ଗୋଟିଏ ଜହ୍ନ ଦେଖାଯାଉଛି, ଦୁଆରେ ବି ଗୋଟିଏ ଦେଖାଯାଉଛି। ଗେଣ୍ଡୁକୁ ପଚାରି ହଉ, ନାଇଁ ଥାଉ ଥାଉ, କାଲି ସକାଳେ ପଚାରିବି ହଉ। ଆରେ ଜାଣିଛ, ମୁଁ କାଲି ରାତିରେ ଦିଟା ଜହ୍ନ ଆକାଶରେ ଦେଖିଲି, ତମେ କେତେଟା ଦେଖିଲ? ନଟିଆ, ସାର ପରା କହୁଥିଲେ ଚନ୍ଦ୍ର ମାନେ ଜହ୍ନ ପୃଥିବୀର ଗୋଟିଏ ବୋଲି ଉପଗ୍ରହ, ତତେ ଆକାଶରେ ଦିଟା କେମିତି ଦେଖାଗଲା କିରେ? ମୋ କଥାକୁ କେହି ବିଶ୍ୱାସ କରୁନ ତ? ହଉ, ଆଜି ରାତିରେ ସମସ୍ତେ ଘରକୁ ଯାଇ ଦୁଆରେ ମୁହଁରେ ଦେଖିବ, ଗୋଟେ ଦେଖାଯାଉଥିବ, ଆଉ ଗୋଟେ ବାଥରୁମ ଭିତରେ ଦେଖିବ ସ୍କାଇ ଲାଇଟ୍ରେ, ସେଠି ବି ଦେଖାଯାଉଥିବ। ଆଉ ଠିକ ଅଛି, ଲତିଆ କହୁଥିବାଲେ ଆଜି ପଲିକା ଗଲି ଆଉ, ପକୁଥିଲେ ଆକାଥିଲେ କେତେଟା ଜହ୍ନ ଅତି ଆଉ। ଆରେ ଆରେ ପିଲାଟା କେତେ ଘୁଙ୍ଗୁଡ଼ି ମାରୁଛି, ଜମାରୁ ଶୋଇବାକୁ ଦଉ ନାହିଁ। ଡାଙ୍ଗ ଡାଙ୍ଗ, ଆରେ ଉଠୁ, ଆସିଲୁ ଆସିଲୁ, ଆ ଦେଖିବା ଆକାଶରେ କେତେଟା ଜହ୍ନ ଅଛି। କଣ କହିଲୁ, ଜହ୍ନ ଦେଖିବା? ହଉ ଚାଲେ ଯିବା ଆଉ। ଆରେ ହଁ ରେ, ବାଥରୁମରେ ବି ଗୋଟେ ଦେଖାଯାଉଛି। ନଟିଆ ଠିକ କହୁଥିଲା ଆଉ, ଆକାଶରେ ଦୁଇଟା ଜହ୍ନ। ହଉ ଚାଲେ ଶୋଇବାକୁ ଯିବା, କାଲି ସାର୍ଙ୍କୁ ଯାଇ ପଚାରିବା। ନୀଳ ଭାଇ, ଏ ନୀଳ ଭାଇ, ଆରେ ଦୁଇଟା ନୁହେଁ ରେ, ତିନି ତିନିଟା ଜହ୍ନ ଦେଖାଗଲାଣି। ହେଇ ଦେଖେ ଦେଖେ, ଝରକା ବାଟେ ବି ଗୋଟେ ଜହ୍ନ ଦେଖାଯାଉଛି। ଆରେ ହଁ ତ, ସତରେ ତିନିଟା ଜହ୍ନ ଦେଖାଯାଉଛି, ଦୁଆରେ ଗୋଟେ, ବାଥରୁମରେ ଗୋଟେ, ଶୋଇଲା ଘରେ ଗୋଟେ। ଏ ନଟିଆଟା ଭୁଲ ଗଣିଥିଲା ଆଉ। ନଟିଆ, ଭୂଗୋଳ ବହି ଆଣିଲୁ? ସାର୍ ଆଜି ଭୂଗୋଳ ପଢ଼ନ୍ତୁନି, ଇତିହାସ ପଢ଼ନ୍ତୁ। କିରେ କାହିଁକି, ଭୂଗୋଳ ପିରିୟଡ଼ରେ ଇତିହାସ କାହିଁକି ପଡ଼ିବ? ସାର୍ ବହିରେ ପରେ ଭୁଲ ପାଠ ଲେଖା ହେଇଛି, ଆପଣ ବି ଭୁଲ ପଢ଼ଉଛନ୍ତି। କାହିଁକି ନା ଆକାଶରେ କେତେଟା ଜହ୍ନ ଅଛି ଆପଣଙ୍କୁ ତ ଜଣା ନାହିଁ, ବହିରେ ଗୋଟିଏ ଲେଖା ହେଇଛି ବୋଲି ଆମକୁ ଗୋଟିଏ ଜହ୍ନ କହୁଛନ୍ତି। କଣ କହିଲୁ, ମୁଁ ଭୁଲ ପଢ଼ଉଛି? ସାର୍ ବାଡ଼ୁଛନ୍ତି କାହିଁକି, ଆମେ ସବୁଦିନ ରାତିରେ ଦି ଦୁଇଟା ଜହ୍ନ ଦେଖୁଛୁ, ଆପଣ ପଢ଼ୁଛନ୍ତି ଗୋଟେ ଜହ୍ନ। ସତରେ ଆପଣଙ୍କର ପାଠ ପଢେଇବା ଠିକ ନାହିଁ ଆଉ। ତାହେଲେ ମୁଁ ବି ଦିଟା ଦେଖିଲି। ସାର୍ ଆମେ ବି ଦିଟା ଦେଖିଲୁ, ଦୁଆରେ ଗୋଟେ ଆଉ ବାଥରୁମରେ ଗୋଟେ। ନାଇଁ ସାର୍, ଏମାନେ ମିଛ କହୁଛନ୍ତି, ମୁଁ ତ କାଲି ତିନିଟା ଜହ୍ନ ଦେଖିଛି, ଦୁଆରେ ଗୋଟେ, ବାଥରୁମରେ ଗୋଟେ, ଆଉ ଗୋଟେ ଶୋଇଲା ଘରେ ଦେଖିଛି। କଣ, ହେ ଭଗବାନ, କେତେବେଳେ ସିନା ଅଠର ଓଲା ଥିଲେ, ହେଲେ ମୋରି କ୍ଲାସରେ ଇଏ ପାଞ୍ଚଟା ଯାକ ଓଲା ମୋରି ହେପଟେ ପଡ଼ିଗଲେ। ଚାଲ ମୋ ସାଙ୍ଗେ, ତମକୁ ଗୋଟାଏ ଜହ୍ନ ଦି ତିନିଟା ଲେଖା କେମିତି ଦେଖାଯାଉଛି, ଚାଲ ଷ୍ଟୋର୍ ରୁମ୍କୁ। ପିଲାମାନେ, ଧରାଯାଉ ମୁଁ ହେଲି ଜହ୍ନ, ଝରକା ପଟେ ମୁଁ ଦେଖାଯାଉଛି। ଏବେ ସମସ୍ତେ ବାହାରକୁ ଆସ। ଏବେ ମୁଁ ପଡିଆରେ ଦେଖାଯାଉଛି। ତମ ସ୍କୁଲରେ ଦିଟା ଗଲି ସାର୍ ଅଛନ୍ତି ବୋଲି ଆଉ ମୁଁ ତ ଜାଣିନଥିଲି ରେ। ଆମେ ଘର ଭିତରେ ଜଣକୁ ଦେଖିଲେ, ପୁଣି ବାହାରେ ଆସି ଦେଖିଲା ବେଳକୁ ଆଉ ଜଣେ ଅଛନ୍ତି।
ଥାଲଙ୍କଲ ବୋଧେ ଆଉ ଗୋଟେ ଡାଁଲା ଭାଇ ଅତି ଆଉ ଥେଇ ଗୋଲି ଥାଲଙ୍କ ଭାଇ ଆମକୁ ଭୁଲ ପାତ ପଲଉଥିଲେ ଆଉ ଯଦି ଗୋଲି ସେନାଙ୍କର ଜାଁଳା ଭାଇ ନାହାନ୍ତି ମୁଁ ବୁଝିଗଲି ଆମେ ଜଣେ ଗୋଲି ସେନାଙ୍କୁ ଦି ଥର ଦେଖିଲେ ଏବେ ଆମ ଉପରେ ମାଡ଼ଟା ଥୋଇଆଉ ହଇରେ କଣ କହିଲ ଜଣେ କହିଲା ଦିଟା ଗୋଲି ସାରେ ଆଉ ଜଣେ କହିଲା ମୋର ଗୋଟେ ଜାଁଳା ଭାଇ ଅଛି ମୁଁ ଦି ଦିଟା ଦେଖାଗଲି ମତେ ହିଁ ସମସ୍ତେ ଘରେ ଦେଖି ପୁଣି ବାହାରେ ଦେଖିଲ ସେମିତି ତୁମକୁ ଘରେ ବାହାରେ ଆଉ ଯେତେ ଆଡେ ଯାଇ ଦେଖିଲେ ବି ଗୋଟିଏ ଜହ୍ନକୁ ସବୁଆଡେ ଦେଖିବ ଏବେ ବୁଝିଲ ନା ନାଇଁ ହଁ ସାର୍ ଆମେ ବୁଝିଗଲୁ ଆକାଶରେ ଗୋଟିଏ ଜହ୍ନ ଆଉ ପୃଥିବୀର ଗୋଟିଏ ଉପଗ୍ରହ ହଁ ସାର୍ ଆମେ ବୁଝିଲୁ ବାଛା କି ମାଡରେ ଆରେ ଏବେ ବୁଝିଲା ନା ନାଇଁ ହଁ ସାର୍ ଏବେ ପୁରା କ୍ଲିୟର ହଉ ଏ ନଟିଆ ପେ ଆଜି ସମସ୍ତେ ମାଡ ଖାଇଲେ କିଛି ଜାଣିନି କଣ ନା କଣ ଆକାଶରେ ଦିଟା ଜହ୍ନ ଚାଲ କ୍ଲାସକୁ ଚାଲ ଓହୋ ହଉ ହେଲେ ଛେଡ଼ ସେ କେତେ ଗୋଟେ ନୂଆ ଜିନିଷ ତ ପରିଚୟ କଲେ ନା ନାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଡ ଆପ୍ ଆପଣଙ୍କ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋର୍‌ରେ ଆସିଗଲାଣି ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର୍ ଓ ଆର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ ଏଥିରେ ରେଫର୍ କରିବା ବହୁତ ସହଜ ରେଫର୍ କରନ୍ତୁ ଓ ସୋଫି କଏନ୍ କମାନ୍ତୁ ଆଉ ହଁ ସୋଫିକାର୍ଡ଼ରେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି ଏହା ମିନିମମ୍ 500 ଟଙ୍କାରେ ସପିଂରେ ପାଇପାରିବେ ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି ଆଉ ତାହେଲେ ଡେରି କାହିଁକି ଜଲ୍ଦି ସୋଫିକାର୍ଡ ଆପ୍ ଡାଉନଲୋଡ୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।